ଚାଲନ୍ତୁ ଆଜି ଆମ କୀର୍ତ୍ତନ ଦଳ ଧରି ଆମେ ଯିବା ବଡ଼ ରମ୍ପାସ। ସେଠି ହଉଛି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରିବା, ସେଠି ନାଚିବା ଗାଇବା ପ୍ରଭୁଙ୍କ ନାମ ଜପିବା। ଚାଲନ୍ତୁ ଡେରି ନ କରି ଖୋଳ ତାଳ ଧରି ଆମେ ବାହାରି ଯିବା। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ নাম কুঞ্জরে নাচরে নাচ ধীরে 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 রাধে কৃষ্ণ হরে ভজরে তু ভজরে মন রাধে কৃষ্ণ হরে ভজরে তু ভজরে এই হচ্ছে নাম মহাসত্য, সে হচ্ছে রসর অমৃত।